ଆଜିର ଘରୋଇ ଉପଚାରରେ ଅଛି ପାଦ ଜଳିବା ଏବଂ ଏହାକୁ ମୋତେ ଦୁଇ ତିନି ଜଣ ଫୋନରେ ପଚାରିଥିଲେ ଯେ ପାଦ ଜଳୁଛି କ'ଣ କରାଯିବ, ଆପଣ ଟିକେ ସାହାଯ୍ୟ କରିବେ କି? ମୁଁ ବହୁତ ଖୋଜାଖୋଜି କଲା ପରେ ପତଞ୍ଜଳିର ସାଧକଙ୍କ ପାଖରୁ ତାଙ୍କ ଗୋଟେ ଭିଡ଼ିଓରୁ ଏହା ପାଇଲି। ଉପଚାରଟି ହେଲା କଲରା ପତ୍ର 5-7ଟି 10ଟା ଖଣ୍ଡେ 5ରୁ 10ଟା ଭିତରେ ନେଇ ପାଣିରେ ବାଟି ପେଷ୍ଟ କରି ଦୁଇଟା ଯାକ ପାଦରେ ଲଗେଇ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। କଲରା ପତ୍ର ସମସ୍ତଙ୍କର ଘରେ ଅଛି, ମିଳିବାକୁ କଷ୍ଟ ହେବ ନାହିଁ। 20 ମିନିଟ୍ ରଖନ୍ତୁ, ତାପରେ ଓଦା କପଡ଼ାରେ ପୋଛି ଦିଅନ୍ତୁ। ଏଭଳି ସପ୍ତାହକୁ 2-3 ଦିନ କଲେ ପାଦ ଜଳାରୁ ରକ୍ଷା ମିଳିଥାଏ। ବିଶ୍ୱାସ କରନ୍ତୁ, କରିକିରି ଦେଖନ୍ତୁ। ପତଞ୍ଜଳି ସାଧକଙ୍କ ଅନୁସାରେ ନିଶ୍ଚୟ ରୋଗମୁକ୍ତ ହେବେ।